କୁମାର ପୂର୍ଣ୍ଣିମାରେ ବର୍ଷା ସବୁ କିଛି ନଷ୍ଟ କରିଦେଲା। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ଉଠିକି ନିଜେ ଗାଧେଇକି ମୁଣ୍ଡ ସଫା କରି ଚାଲି ଆଇଲି ଅଳତା ପିନ୍ଧିବା ପାଇଁ। କୁହନ୍ତି ଯେ ଅଳତା ପିନ୍ଧିଲେ କାଳେ ଶୁଭ ପବିତ୍ର ଦିନରେ। ଆଜି ଥିଲା ପବିତ୍ର କୁମାର ପୂର୍ଣ୍ଣିମା। ତ ମୁଁ ଚାଲି ଯାଇଥିଲି ପ୍ରଥମେ ଅଞ୍ଜୁଳା ଟେକିବା ପାଇଁ। ମୋତେ କିଛି ନ ଆସୁଥିବାରୁ ମୁଁ ଏଠି ଦେଇର ସାହାଯ୍ୟ ନେଇଥିଲି। ଦେଇ ଯେଉଁ ଅନୁସାରେ ବତଉଥିଲା, ମୁଁ ସେଇ ଅନୁସାରେ ହିଁ କରୁଥିଲି। କିଛି ସମୟ ଖରାରେ ଛିଡ଼ା ହେଲା ପରେ ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଇଥିଲା। ମୁଁ ଭାବିଲି ଟିକେ ରେଷ୍ଟ ନେଲେ ଭଲ ଲାଗିବ। କିନ୍ତୁ ରେଷ୍ଟ ନେଲେ କିଛି ବି କମିଲାନି। ହଠାତ୍ ଦେଖିଲା ବାହାରେ ବହୁତ ଜୋରେ ବର୍ଷା ହେଉଛି। ଦେଖୁନାହାନ୍ତି, କେତେ କଷ୍ଟରେ ଆମେ ସଜାସଜି କରୁଥିଲୁ। ତାକୁ ଦେଖି ମୋତେ ଭାରି ଦୁଃଖ ଲାଗିଲା, କାହିଁକିନା ସବୁ ପାଣିରେ ନଷ୍ଟ ହେଇଗଲା। ମୁଁ ଚାଲି ଆସିଲି ପ୍ରସାଦ ବନେଇବା ପାଇଁ। ଆଉ ବହୁତ ଶୀଘ୍ର ଶୀଘ୍ର ମୋତେ ପ୍ରସାଦ ବନେଇବାର ଥିଲା, କାହିଁକିନା ସନ୍ଧ୍ୟା ପାଖେଇ ଆସିଲାଣି। ଶୀଘ୍ର ଶୀଘ୍ର ଚନ୍ଦ୍ର ଆକାଶରେ ବାହାରି ଆସିବେ। ତ ମୁଁ ଏଠି ବହୁତ କୁଇକଲି, ଦେଖିପାରୁଥିବେ କେତେ ଶୀଘ୍ର ମୁଁ ମେକଅପ୍ ନେଲି। ତାପରେ ମୁଁ ଚାଲିଗଲି ପୂଜା କରିବା ପାଇଁ। ବହୁତ ଲେଟ୍ ମଧ୍ୟ ହେଇଯାଇଥିଲା। ପୂଜା କରି ସାରିଲା ପରେ ଢେର ସାରା ଫଟୋ ଉଠେଇଥିଲୁ, ତାପରେ ପ୍ରସାଦ ପାଇଥିଲୁ ଆଉ ଆକାଶ ତ ମଧ୍ୟ ଉଡ଼େଇଥିଲୁ ଭିଡ଼ିଓ।